ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଘର ବ୍ରହ୍ମପୁର, ବ୍ରହ୍ମପୁର ହିଞ୍ଜିଳିକାଟ। ଏଇ ଯେଉଁ ଆମ କବି ସୂର୍ଯ୍ୟନଗର ଜାଣିଥିବେ, ସେଇଟା ମୋ ଶାଶୁଘର। ଆଉ ଯେଉଁଟାକି ଆମ ଘର ହେଉଛି ହିଞ୍ଜିଳିକାଟ ନିୟର, ସେଠି ପାଖରେ ଅଛି ସାମଳାଇ, ସେଠି ଆମ ଗାଁ। ତ ମୁଁ ଏବେ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ଗାଁକୁ ଯାଇଥିଲି, ମାଆଙ୍କ ଦେହ ଖରାପ ଯୋଗୁଁ ମୁଁ ଗାଁରେ ଥିଲି। ବର୍ତ୍ତମାନ ଆସିଛି ହାଇଦ୍ରାବାଦ। ତା ପୂର୍ବରୁ କହି ରଖୁଛି, ମୋ ନାଁଟା ତ ଜାଣିଲେ, ମୋ ନାଁ ଜସ୍ମିନ୍। ଆଉ ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫାଷ୍ଟ ଓପେନ୍ କଲି, ନାଇଁ ସରି, ସର୍ଟ ଭିଡ଼ିଓ କେତେଟା ଅପଲୋଡ଼ କରିସାରିଛି। ବର୍ତ୍ତମାନ ଆଜି ଭାବିଲି ଯେ ମୁଁ କିଛି ଗୋଟେ ଭ୍ଲଗ୍ ଆଣିବି। କ'ଣ ଭ୍ଲଗ୍ ଆଣିବି, କ'ଣ ଭ୍ଲଗ୍ ଆଣି କିଛିଟା ମୁଁ ଡିସାଇଡ଼୍ କରିପାରିନଥିଲି ଯେ କ'ଣ ଗୋଟେ ଭଲ ଇଏକୁ ନେଇକି ବ୍ଲଗ୍ଟି ଷ୍ଟାର୍ଟ କରିବି। କିନ୍ତୁ ମୋତେ ସେମିତି କିଛି ଇମ୍ପୋର୍ଟାଣ୍ଟ ଖାସ୍ ଲାଗିନଥିଲା ଯେ ମୁଁ କ'ଣ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିପାରିବି। ତ ଆଜି ହେଉଛି 16 ଫେବୃଆରୀ। ତ ଆଜି ମୋର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଭାବିଲି ଯେ ମ୍ୟାରେଜ୍ ଆନିଭର୍ସରୀ ଗୋଟେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚାଇ ଦିଏ। ଯାହା ବି ମୁଁ କଲି, କେମିତି ସେଲିବ୍ରେଟ୍ କଲି, କ'ଣ କଲି, ତ ଆପଣମାନଙ୍କୁ ଭାବିଲି ଯେ କିଛିଟା କ'ଣ କରିବି, କ'ଣ କରିବି ଭାବିକି ଭାବିଲି ସେ ଆନିଭର୍ସରୀରେ ହିଁ ଗୋଟେ ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରିଦିଏ। ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦେଲେ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଭଲ ପାଇବା ବଦଳରେ ମୁଁ ଆଗକୁ ବଢ଼ିପାରିବି, ନୂଆ ନୂଆ ଭିଡ଼ିଓ ଏମିତି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ କେବେଠୁ ମୁଁ ଓପେନ୍ କରିଲିନି, କିନ୍ତୁ ବ୍ଲଗ୍ଟି ଦେଇନଥିଲି, କାରଣ ମୁଁ କ'ଣ କରିବି ବି ଭାବିନଥିଲି। ଟିକେ ନର୍ଭସ୍ ବି ଲାଗିଥିଲା। ତ କ'ଣ କ'ଣ କରିବି, କ'ଣ କରିବି, କେମିତି କ'ଣ କରିବି ଭାବିଲି। ଆଜି ତ ଆନିଭର୍ସରୀ, ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ ଆପଣମାନଙ୍କୁ ପହଞ୍ଚାଇ ଦିଏ, କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ। ମୁଁ ଏବେ ମନ୍ଦିର ଯିବି। ମନ୍ଦିର ଏବେ ତ 9ଟା ବାଜିଛି, ସକାଳ 9ଟା ବାଜିଛି। ଗାଧେଇକି ଫ୍ରେଶ୍ ହେଇସାରିଛି। ମନ୍ଦିର ଯିବୁ। ମନ୍ଦିର ଯାଇକି ଆଜି ତ ଆନିଭର୍ସରୀଟା, ଭାବିଲି ଟିକେ ଠାକୁର ଦର୍ଶନ କରିନିଏ, ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇନିଏ। ତ ଆମ ଲାଇଫ୍ରେ ଏମିତି ବର୍ଷ ସାରା ଖୁସି ରହୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ପାଇଲେ ମୁଁ ଆଗକୁ ବଢ଼ିପାରିବି। ତ ଫାଷ୍ଟ ମନ୍ଦିର ଯାଇକି ଆସେ, ତାପରେ ଦେଖା ହେବ। ଇଭିନିଂରେ ମୁଁ କ'ଣ କରିବି ସେଟା ଆପଣଙ୍କୁ ସରପ୍ରାଇଜ୍। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍। ଏଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି, କେକ୍ କାଟିବାକୁ ଅପେକ୍ଷା କରିଛନ୍ତି। ଆନିଭର୍ସରୀ ସ୍ପେଶାଲ ବନେଇଛି ସିମେଇ କ୍ଷୀରି, ଚଣା ଘୁଗୁନି। ଆଉ ଏଠି ବନେଇଛି ଭେଜ୍ ନୁଡ଼ଲ୍ସ, ପୁରୀ, ଏଠି ବରା। ବର୍ତ୍ତମାନ କେକ୍ ଆସିଗଲା, ଦେଖନ୍ତୁ। କେକ୍ କାଟା ଚାଲିଲା ବର୍ତ୍ତମାନ। କାଳିଆ ସମସ୍ତଙ୍କୁ କହୁଛନ୍ତି ଫଟୋ କେମିତି ଉଠେଇବା, ପୋଜ୍ କହୁଛନ୍ତି। ବର୍ତ୍ତମାନ ଉଠା ଚାଲିଛି, ସେଥିପାଇଁ ପୋଜ୍ ନେଇକି ଅଛୁ। ପିୟୁଷ ପୁରା ନର୍ଭସ୍ ଅଛି, ସେ ଡରୁଛି ଭାଇଙ୍କୁ। କରୁଣାର ଲାଜ। ସବୁ କେକ୍ ଖାଇବା ପାଇଁ ଅପେକ୍ଷା କରିଛନ୍ତି। କେକ୍ ଖୁଆ ଚାଲିଲା। ପିୟୁଷ ଖାଲି ଅନଉଛି ସମସ୍ତଙ୍କୁ, କିଏ କ'ଣ କରୁଛି। ଆଉ ଆଉ ଖିଆ ସରିଲା। ବର୍ତ୍ତମାନ ରହୁଛି ଫ୍ରେଣ୍ଡ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଭିଡ଼ିଓଟା କେମିତି ହେଇଛି। ରହୁଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ବଢ଼ିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିପାରିବି। Bye bye friend, bye.